Hey guys, good morning. ତ ଆଜିଠୁ ମୁଁ ଟ୍ରାଏ କରିବି ଲଙ୍ଗ୍ ଭିଡ଼ିଓଜ୍ ପୋଷ୍ଟ କରିବା ପାଇଁ। ତ ୟା, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଫାର୍ଷ୍ଟ ମୋର ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୁଁ ହେଉଛି ବିକେ ସୁଶ୍ରୀ। I am a faceless content creator and Kendrapara autonomous କଲେଜରେ ପିଜି କରୁଛି। ମୁଁ 3 ବର୍ଷ ହେଲାଣି କଣ୍ଟେଣ୍ଟ କ୍ରିଏଟ୍ କରୁଛି। ହେଲେ ମୋତେ ମୁଁ ବହୁତ ଏକ୍ସଟ୍ରିମ୍ ଲେଭେଲ୍ର କ୍ୟାମେରା ସାଏ। କ୍ୟାମେରା ଆଗରେ ତ ମୁଁ ଏମିତି ଭିଡ଼ିଓ ବନେଇ ପାରିବିନି। ଯେବେ ମୁଁ କମ୍ଫର୍ଟେବଲ୍ ହେବି, ସେବେ ଫେସ୍ ଭିଡ଼ିଓଜ୍ ବନେଇବି। ହେଲେ ଏବେ ପାଇଁ ତ ନୋ, ଏ ବିଗ୍ ନୋ। ତ ଏବେ ମୁଁ ହଷ୍ଟେଲରେ ଅଛି। ସକାଳେ ବ୍ରେକଫାଷ୍ଟ ବଗେରା ସାରି, ଆକ୍ଚୁଆଲି ମୋ ଏକ୍ଜାମ୍ ଅଛି, ତ ଏବେ କ୍ଲାସ୍ ତ ନାହିଁ। ନାହିଁ କଣ, ମୁଁ ବି ଯାଏନି। ତ ଏବେ ଏକ୍ଜାମ୍ ଅଛି, ତ ମୁଁ ରୁମ୍ରେ ଅଛି। ଏବେ ଗାଧେଇ ପାଧେଇ ଆସି ଟିକେ ପାଠଶାଠ ପଢ଼ାପଢ଼ି ହେବ। ତାପରେ ଦେଖିବା। ତ ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ବ୍ଲଗ୍ ବନାଉଛି, ତ ମୁଁ ଜାଣି ହିଁ ପାରୁନି ମୁଁ କ'ଣ କହିବି, କ'ଣ ନାହିଁ। ସୋ ଆକ୍ଚୁଆଲି ଏଠି ଆମ ରୁମ୍ରେ ଗୋଟେ କର୍ଣ୍ଣର ଥିଲା, ଯେଉଁଠିକି ଆମେ ଠାକୁର ରଖି ପୂଜା କରୁଛୁ। ବହି ଖାତା ମେଲେଇକି ବସିଛି। ଆକ୍ଚୁଆଲି ଯେଉଁମାନେ ସବୁ ବଟନୀ ନେଇଥିବେ, ସେମାନେ ଜାଣିପାରିବେ ଷ୍ଟ୍ରଗଲ୍ଟା। ଗ୍ଲାଇକୋଲାଇସିସ୍, କ୍ରେବ୍ ସାଇକେଲ୍, ଭାଇ ମୁଣ୍ଡ ଖରାପ ପାଠ। ଦେନ୍ ମୁଁ ନେଇ ଆସିଲି ଖାଇବା। ଆଉ ଆଜି ଲଞ୍ଚରେ ଥିଲା ଭାତ, ଡାଲି, ଭେଣ୍ଡି ଆଳୁ ତରକାରୀ ଆଉ ଆଳୁ ଭର୍ତ୍ତା। ସେ ଖାଇବାଟା ଆଣିକି ଆସୁଛି ନା ରୁମ୍କୁ, ତ ଖେଳେଇ ହେଇଯାଇଛି। ମୁଁ ନେବି ଟିକେ ରେଷ୍ଟ। ଆଣ୍ଡ ଏଇଟା ହେଉଛି ମୋ ରୁମ୍ର ଝରକା ଆଉ ୟାର ଭ୍ୟୁଟା ମୋତେ ଏତେ ବଢ଼ିଆ ଲାଗେ। ମାନେ ଯେବେ ବର୍ଷା ହେଉଥିବ, ସ୍ପେସିଆଲି ସେ ଟାଇମ୍ରେ ତ ବହୁତ ହି ବଢ଼ିଆ ଭ୍ୟୁ ଆସେ। ଯେତେବେଳେ ବର୍ଷା ହେଉଥିବ, ମୁଁ ଦେଖେଇଦେବି। ଆଉ ଏବେ ଆଉ ଗୋଟେ ଜିନିଷ ହେଲା, ଦେଖାଉଛି, ୱେଟ୍। ଝରକା ସେପଟେ ଯେଉଁ ଫୁଲ ଗଛ ଲାଗିଛି ଆଉ ଏଇଟା ହେଉଛି ଅଲଗା ବିଲ୍ଡିଂ ସବୁ ଯେଉଁଠି ରୁହନ୍ତି, ସେଇଟା ମୁଁ ଗୋଟେ ଫୁଲ୍ ହଷ୍ଟେଲର ଗୋଟେ ଭ୍ଲଗ୍ ବନେଇବି। ଆଉ ଏଠି ଗୋଟେ ଛାତ ଉପରକୁ ଯିବାକୁ ବାଟ ଅଛି, ଆଉ ଗୋଟେ ବିଲ୍ଡିଂର ବି ବାଟ ଅଛି। ଆଉ ଏଇ ବାସ୍ ଏଇ ଏରିଆଟା ବହୁତ ହି ବଢ଼ିଆ ଲାଗେ। ମାନେ ବହୁତ ବହୁତ ପିସଫୁଲ୍ ଥାଏ। ଖରା, ବର୍ଷା, ଶୀତ, ଯେବେ ବି ବାହାରେ ବୁଲିଲେ ବହୁତ ହି ବଢ଼ିଆ ଲାଗେ। ଦେନ୍ ମୁଁ ଶୋଇକି ଉଠିବା ପରେ ମୋର ଆସିଥିଲା ଗୋଟେ ପାର୍ସଲ୍। ଆଉ ପାର୍ସଲ୍ ଭିତରେ ଥିଲା ରାକ୍ଷୀର ଏ ହ୍ୟାମ୍ପରଟା ପୁରା, ଯାହାର ଭିଡ଼ିଓ ମୁଁ ଅଲରେଡ଼ି ବନେଇକି ମୋ ଚ୍ୟାନେଲରେ, ମାନେ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ଦୁଇଟାକରେ ପୋଷ୍ଟ କରିଦେଇଛି। ଆପଣମାନେ ଚେକ୍ କରିପାରିବେ। ଆଉ ମୋର କୁପନ୍ କୋଡ଼୍ ୟୁଜ୍ କଲେ ଏଥିରେ ଡିସକାଉଣ୍ଟ ବି ମିଳିବ ରାକ୍ଷୀ ପାଇଁ ପାଇଦେବେ। ତାପରେ ମୁଁ ଖାଇଥିଲି ଟିକେ ଛତୁଆ। ତାର ତ ସର୍ଟ ନେଇନି। ଛତୁଆ ଖାଇସାରିଲା ପରେ ଖାଇଥିଲି ଏଇଟା। ହାଇ, ତ ଏବେ ସବୁ କାମ ସରିଗଲା। ଏବେ ବାସ୍ ଟିକେ ପାଠ ପଢ଼ିବାର ଅଛି। ଆଣ୍ଡ ତାପରେ ମୁଁ ହଷ୍ଟେଲର ନାଇଟ୍ ଭ୍ୟୁ ଦେଖେଇବି ବାହାରକୁ ଯାଇକି। ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖିବେ। ଆଜି ଆଉ କରେଣ୍ଟ ନାହିଁ, 2 ଘଣ୍ଟା ହେବ। ତ ପିଲାମାନଙ୍କୁ ଗରମ ଲାଗୁଛି, ବାହାରେ ବୁଲୁଛନ୍ତି। ଆଜି ଆଉ ସେ ଭିଡ଼ିଓ ଆଣିପାରିବେନି। ଆଉ ଆଜି ଡିନରରେ ବି ଥିଲା ଚିଲି ଚିକେନ୍। ମୁଁ ଖାଇକି ସ୍କିନ୍ କେୟାର୍ ଆଉ ହେୟାର୍ କେୟାର୍ କରିକି ଚାଲି ଶୋଇବାକୁ। ବାଏ।